ମକର ଆସିଲେ ଆକାଶରେ ଗୁଡ଼ି ଉଡ଼େ। ସୁଲୁସୁଲିଆ ଉତ୍ତରା ପବନର ମୁକ୍ତ ଆକାଶରେ ମୁଣ୍ଡ ହଲାଇ ହଲାଇ ଖେଳନ୍ତି ରଙ୍ଗ ବେରଙ୍ଗର ଗୁଡ଼ି। ଗୁଡ଼ି ଉଡ଼ାଇବା ଆମ ଦେଶର ଓ ଆମ ରାଜ୍ୟର ଏକ ଅଘୋଷିତ ଉତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୁଡ଼ି ମୁଖ୍ୟତଃ ଦୁଇ ପ୍ରକାର ହୋଇଥାଏ, ଏକ କାଗଜ ଦ୍ୱାରା ପ୍ରସ୍ତୁତ ହୋଇଥାଏ ଆଉ ଏକ ଜରି ଦ୍ୱାରା। କିନ୍ତୁ ଏବେ ଚାଇନାରୁ କପଡ଼ା ଗୁଡ଼ି ଆସି ବଜାରରେ ବିକ୍ରି ହେଲାଣି। ଗୁଡ଼ି ଉଡ଼ାଇବା କ୍ଷେତ୍ରରେ କପଡ଼ା ଗୁଡ଼ି ଓ ଜରି ଗୁଡ଼ି କେବେ ବି କାଗଜ ଗୁଡ଼ିକୁ ଟପି ପାରିବ ନାହିଁ। ଜରି ଗୁଡ଼ି ଓ କପଡ଼ା ଗୁଡ଼ି ଦେଖିବାକୁ ଗଲେ ଆକର୍ଷଣୀୟ ହୋଇଥାଏ, କିନ୍ତୁ ଆକାଶରେ ଉଡ଼ିବା ପାଇଁ କେବଳ କାଗଜ ଗୁଡ଼ି ହିଁ ଠିକ୍। କାଗଜ ଗୁଡ଼ି ଥରେ ପବନ ଧରିଦେଲେ ଆକାଶରେ ସେମିତି ଖେଳୁଥାଏ, କିନ୍ତୁ ଏସବୁ ସତ୍ତ୍ୱେ ଉଡ଼ାଳିକୁ ନେଇ ଖେଳ ହୋଇଥାଏ। ସେହିଦିନର ପ୍ରକୃତ ଖେଳାଳି ଆଉ ନାହାନ୍ତି। ନୂଆ ପିଲା ଆଗ୍ରହ କରୁଛନ୍ତି ସିନା, ସେମାନଙ୍କୁ ଗୁଡ଼ି ଉଡ଼ାଇ ଆସୁନାହିଁ। ବଡ଼ କଥା ହେଉଛି ଆଗ ଭଳି ଖୋଲା ପଡ଼ିଆ ନଥିବାରୁ ଗୁଡ଼ି ଉଡ଼ାଇବାରୁ ବହୁ ପିଲା ବଞ୍ଚିତ ହେଉଛନ୍ତି। ପୂର୍ବରୁ ସାଦା ସୂତାରେ ଗୁଡ଼ି ଉଡ଼ା ଯାଉଥିଲା, ଏବେ ମାଞ୍ଜା ସୂତା ବ୍ୟବହାର ହେଉଛି, ଯାହାଦ୍ୱାରା ଅନେକଙ୍କ ମୃତ୍ୟୁ ଘଟୁଛି। ଏହା ଏକ ଭୟଙ୍କର ସୂତା। ମାଞ୍ଜା ସୂତା ବ୍ୟବହାର କରି ଗୁଡ଼ି ଉଡ଼ାଇବାକୁ ନିଷେଧ କରାଯାଇଛି। ଏହା ସତ୍ତ୍ୱେ ବି ମାଞ୍ଜା ସୂତା ବ୍ୟବହାର କରାଯାଉଛି। ଲୋକେ ସଚେତନ ହେବା ବହୁତ ଜରୁରୀ। ଆଜିକାଲି ବହୁ ଛୋଟ ଛୋଟ ପିଲାମାନେ